ମ୍ୟାଡ଼ାମ୍ ଆପଣଙ୍କୁ ପିପିଏଲ୍ ଓଡ଼ିଆକୁ ସ୍ୱାଗତ କରୁଛି। ମ୍ୟାଡ଼ାମ୍ ଗୋଟେ ଯାହା ୱାର୍ଡ଼ ସେରେମୋନି ହେବାର ଅଛି, ତା ବିଷୟରେ କ'ଣ କହିବେ? ନମସ୍କାର, ଜୟ ଜଗନ୍ନାଥ। ମୁଁ ନିବେଦିତା ଶତପଥୀ। ଆପଣମାନେ ଜାଣିଛନ୍ତି ମୁଁ ବିସିଏର କନଭେନର। ଆମେ ତିନିଟା କନକ୍ଲେଭ୍ ସକ୍ସେସଫୁଲି କମ୍ପ୍ଲିଟ୍ କଲା ପରେ ଏବେ ଫୋର୍ଥ କନକ୍ଲେଭ୍ କରିବାକୁ ଯାଉଛୁ, ଯେଉଁଟାକି ଏମ୍ଏସ୍ଏମ୍ଇ ଆୱାର୍ଡ଼ସ୍ ଆଉ ବିସି ଏକ୍ସଲେନ୍ସ ଆୱାର୍ଡ଼ସ୍। ଏମ୍ଏସ୍ଏମ୍ଇ ଆୱାର୍ଡ଼ସ୍ରେ 30 ଡିଷ୍ଟ୍ରିକ୍ଟରୁ ଆପ୍ଲିକେସନ୍ସ ଆସିଥିଲା, ଯେଉଁଥିରେ ଆମ ଜୁରିମାନେ ପୁରା ସ୍କ୍ରୁଟିନି କରିକି, ଯେଉଁମାନେ ଉଦ୍ୟୋଗୀମାନେ ଯେଉଁମାନେ ଭଲ କାମ କରୁଛନ୍ତି ଆଉ ଭଲ ତାଙ୍କର ଫିଲ୍ଡରେ ଏମ୍ଏସ୍ଏମ୍ଇରେ ବହୁତ ଭଲ କାମ କରୁଛନ୍ତି, ସେଇ 20 ଉଦ୍ୟୋଗୀକୁ ଆମେ ସେଦିନ ମହିଳା ହଉ କି ପୁରୁଷ ହଉ ସମସ୍ତଙ୍କୁ ଆମେ ଦେବାକୁ ଯାଉଛୁ ଆୱାର୍ଡ଼। ତ ଆପଣମାନେ ଯୋଗ ଦିଅନ୍ତୁ, କାହିଁକି ନା ମାଇକ୍ରୋ ଏଣ୍ଟରପ୍ରିନର୍ସ ମାନେ 40 ମହିଳା ଉଦ୍ୟୋଗୀ ଷ୍ଟଲ୍ ଦେଇଛନ୍ତି, ଯେଉଁଟାକି ଗୋଟେ ଏକ୍ଜିବିସନ୍ ଆକାରରେ ସେଠି ଆପଣମାନେ ଯାଇକି କିଣିପାରିବେ, ଆପଣମାନେ ଯୋଗ ଦେଇପାରିବେ ଆଉ ବହୁତ କିଛି ମଜା ଆଉ ବହୁତ କିଛି ଗେମ୍ସ ବହୁତ କିଛି ଅଛି ଯେଉଁଟା ଆପଣ ଅନୁଭବ କରିପାରିବେ। ଆପଣମାନଙ୍କୁ ସମସ୍ତଙ୍କୁ ନିମନ୍ତ୍ରଣ କରୁଛି, ପ୍ଲିଜ୍ ଆସନ୍ତୁ, ଯୋଗ ଦିଅନ୍ତୁ, ଆମ ମହିଳା ଉଦ୍ୟୋଗୀମାନଙ୍କୁ ସପୋର୍ଟ କରନ୍ତୁ। ଆଉ ମହିଳାମାନଙ୍କୁ ଯଦି ଆପଣ ସପୋର୍ଟ କରିବେ ତାହେଲେ ହିଁ ଆମ ଓଡ଼ିଶା ଆଗକୁ ବଢ଼ିବ, କାହିଁକିନା 40 ଷ୍ଟଲ୍ ଅଛି। ସୋ ସମସ୍ତଙ୍କୁ ମୁଁ ଅକ୍ଟୋବର 2 ନିବେଦନ କରୁଛି କି ଅକ୍ଟୋବର 2 କେଟି ଗ୍ଲୋବାଲ୍ ସ୍କୁଲ ବରୁଣାଇ, 2 ଅକ୍ଟୋବର ବରୁଣାଇରେ ସମସ୍ତେ ଆସନ୍ତୁ, ସମସ୍ତେ ଯୋଗ ଦିଅନ୍ତୁ ଆଉ ସମସ୍ତେ ବହୁମାତ୍ରାରେ ସପୋର୍ଟ କରନ୍ତୁ ଆମ ଏମ୍ଏସ୍ଏମ୍ଇ ମାଇକ୍ରୋ ଏଣ୍ଟରପ୍ରିନର୍ସମାନଙ୍କୁ। ଆଉ ଗୋଟେ କଥା କହିବି କି ପ୍ଲିଜ୍ ସେମାନଙ୍କୁ ସପୋର୍ଟ କରନ୍ତୁ ଆପଣମାନେ, କାହିଁକିନା ସେମାନଙ୍କୁ ଆପଣଙ୍କର ବହୁତ ସପୋର୍ଟ ଦରକାର ଆଉ ଆପଣମାନେ ସପୋର୍ଟ କଲେ ହିଁ ସେମାନେ ଆଗକୁ ଆହୁରି ବଢ଼ିପାରିବେ, ତାଙ୍କୁ ବହୁତ ଏନକରେଜମେଣ୍ଟ ଦରକାର। ତ ଡେଟ୍ ଭୁଲିବେନି, ଅକ୍ଟୋବର 2 3-7 ଏମ୍ଏସ୍ଏମ୍ଇ ଆୱାର୍ଡ଼ସ୍ ବିସି କନେକ୍ଟ ତରଫରୁ ଆମେ କଣ୍ଡକ୍ଟ କରୁଛୁ। ନିବେଦନ କରିଛି ସମସ୍ତେ ବହୁମାତ୍ରାରେ ଆସନ୍ତୁ, ଯୋଗ ଦିଅନ୍ତୁ, ସବୁକିଛି ଫ୍ରି ଅଛି ଆମ ତରଫରୁ। ତ ସେଥିପାଇଁ ମୁଁ ଭାବୁଛି ସମସ୍ତେ ଆସନ୍ତୁ, ଆଉ ଛୁଟି ଯେହେତୁ ଛୁଟି ଦିନଟା ଅଛି ଆଉ ସନ୍ଧ୍ୟାବେଳେ ଆପଣଙ୍କୁ ବୁଲିବାକୁ ଗୋଟେ ଏତେ ବଢ଼ିଆ ସୁଯୋଗ ମିଳିବ, କେଟି ଗ୍ଲୋବାଲ୍ ସ୍କୁଲ ଏତେ ସୁନ୍ଦର ଭାବରେ ସବୁ ଆରେଞ୍ଜ କରିଛି ବିସି କନେକ୍ଟ ସାଙ୍ଗେ ମିଶିକି। ତ ପ୍ଲିଜ୍ ଆସନ୍ତୁ, ଯୋଗ ଦିଅନ୍ତୁ ଆଉ ଆମ ମହିଳା ଉଦ୍ୟୋଗୀମାନଙ୍କୁ ସପୋର୍ଟ କରନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ। ଏହାଦ୍ୱାରା ଯେଉଁମାନେ କ'ଣ କେତେ ସ୍ୱାବଲମ୍ବୀ ହୋଇପାରିବେ? ଏହାଦ୍ୱାରା ସ୍ୱାବଲମ୍ବୀ ଏଇପାଇଁ ହୋଇପାରିବେ କାହିଁକିନା ଆମେ ଗୋଟେ ପ୍ଲାଟଫର୍ମ ଦେଉଛୁ ଯେଉଁଠି 40 ମହିଳା ଦେଖା ହେବେ, ବିସି କନେକ୍ଟର, ବିସି କଟକ, ବିସି ଉତ୍କଳ, ବିସି ଭୁବନେଶ୍ୱର, ଏତେ ଜଣ ଏଣ୍ଟରପ୍ରେନର୍ ସବୁ ଏକତ୍ରିତ ହେବେ ଆଉ ସମସ୍ତେ ସମସ୍ତେ ମାନେ ଦେଖା ହେବେ, କଥା ହେବେ, ନେଟୱାର୍କିଂ ହେବ, ଗୋଟେ ଏତେ ବଢ଼ିଆ ନେଟୱାର୍କିଂ ସେସନ୍ ହେବ। ଯେଉଁ ଉଦ୍ୟୋଗୀ ଜଣକୁ ଜାଣିନଥିବ ସେଇଠି କଥା ହେଇକି ତାର କାର୍ଡ଼ ଏକ୍ସଚେଞ୍ଜ କରିକି ସେ ଉଦ୍ୟୋଗୀ ତାର କଥା ହେଇପାରିବ, ତାର ବିଜନେସ୍ ବିଷୟରେ ପିଚ୍ କରିପାରିବ କି ମୁଁ ଏଇ ବିଜନେସ୍ଟା କରୁଛି। ଆଉ ଯେହେତୁ ବହୁତ ଜଣ ସ୍କୁଲରୁ ବି ପ୍ୟାରେଣ୍ଟସ୍ ଆସୁଛନ୍ତି ଯେଉଁମାନେ ଯୋଗ ଦେବେ, ତାପରେ ବାହାରୁ ବି ବହୁତ ଜଣ ଆସୁଛନ୍ତି ଯେଉଁମାନେ ଯୋଗ ଦେବେ, ସବୁ ଡିଷ୍ଟ୍ରିକ୍ଟରୁ ଆସୁଛନ୍ତି ଯୋଗ ଦେବାକୁ। ଆଉ ସବୁଠୁ ଭଲ ହେଉଛି କି ଟ୍ରାଇବାଲ ଏରିଆରୁ 10 ଆମେ ଫ୍ରି ଷ୍ଟଲ୍ ରଖିଛୁ, ଟ୍ରାଇବାଲ ଏରିଆରୁ ନୟାଗଡ଼, ତାପରେ ଆଉ ଡିଫରେଣ୍ଟ ଟ୍ରାଇବାଲ ଏରିଆରୁ ଆସୁଛନ୍ତି ଯେଉଁମାନେ 10 ଷ୍ଟଲ୍ ଦେଉଛନ୍ତି, ଯେଉଁମାନେ ଯୋଗ ଦେଉଛନ୍ତି, ଆଉ ସେମାନଙ୍କୁ ବି ମୁଁ ଭାବୁଛି ଉତ୍ସାହିତ କରିବାକୁ ଆପଣମାନେ ଯୋଗ ଦେବେ ନିଶ୍ଚୟ। ଆଉ ସେଇଟା ହେଉଛି ବହୁତ ନିଆରା ଭାବରେ ହେଉଛି, ଯେଉଁମାନେ ଏତେ ଦୂରରୁ ଆସୁଛନ୍ତି ମାଆମାନେ ଭାଇମାନେ ଯେଉଁମାନେ ଷ୍ଟଲ୍ ଦେବେ ତାଙ୍କୁ ମୁଁ ଭାବୁଛି ଆପଣମାନେ ଯଦି ଯୋଗ ଦେବେ ନିଶ୍ଚୟ ସେମାନେ ଏନକରେଜ୍ ହେବେ ଆଉ ଆଗକୁ ଆହୁରି ଭଲ କରିପାରିବେ, ଆଗକୁ ବଢ଼ିପାରିବେ ସେମାନେ। ଆଜ୍ଞା ମ୍ୟାଡ଼ାମ୍, ଆପଣଙ୍କୁ କ'ଣ ଲାଗୁଛି ଏହାଦ୍ୱାରା କ'ଣ ପରିବର୍ତ୍ତନ ଆସିପାରେ? ପରିବର୍ତ୍ତନ ଏଇଆ ଆସିପାରେ କି ରୁରାଲ ଆଉ ଅର୍ବନ ଦୁଇଟାକୁ ମିଶାଇଲେ ଯେତେବେଳେ ଗୋଟେ ଏକ୍ଜିବିସନ୍ କରାଯାଏ ସେତେବେଳେ କ'ଣ ହୁଏ, ସେତେବେଳେ ବହୁତ ହେଲ୍ପ ହୁଏ କାହିଁକିନା ଅର୍ବନରୁ ସମସ୍ତେ ଆମେ ଉଦ୍ୟୋଗୀ ଅଛେ, କିନ୍ତୁ ରୁରାଲ ବାଲାଙ୍କୁ ନେଇକି ଅର୍ବନ ସାଙ୍ଗରେ ମିଶାଇକି ଗୋଟେ ଏକ୍ଜିବିସନ୍ ଏମିତି ନିଆରା ଭାବରେ କରୁଛୁ ତାକି ସମସ୍ତେ ଇଚ୍ ଅଦର୍ସକୁ ଜାଣିପାରିବେ, ଦରକାର ପଡ଼ିଲେ ହେଲ୍ପ କରିପାରିବେ, ଆଗକୁ ବଢ଼ିପାରିବେ, ହାତ ଧରିକି ହ୍ୟାଣ୍ଡ ହୋଲ୍ଡିଂ କରିକି ଆଗକୁ ବଢ଼ିପାରିବେ। ଆଜ୍ଞା, ଇଏ ଗୋଟେ ନିଆରା ପଦକ୍ଷେପ ମ୍ୟାଡ଼ାମ୍, ଏହା ଦ୍ୱାରା ସମସ୍ତେ ବି ଗୋଟେ କିଛି ସ୍ୱାବଲମ୍ବୀ ହେଇପାରିବେ, ଗୋଟେ ନିଆରା ବାର୍ତ୍ତା ଦେଉଛି। ଆଜ୍ଞା ଆଜ୍ଞା ଆଜ୍ଞା, ଥ୍ୟାଙ୍କ ୟୁ ମ୍ୟାଡ଼ାମ୍, ଧନ୍ୟବାଦ।